କୁମାରୀ ରିପ୍ସା ରାଣୀ ନାୟକ 1997 ମସିହାରେ ମାତା ରଶ୍ମିତା ନାୟକ ଓ ପିତା ଇଞ୍ଜିନିୟର ରାଜେନ୍ଦ୍ର ପ୍ରସାଦ ନାୟକଙ୍କ ଔରସରୁ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ରିପ୍ସା ରାଣୀ ବହୁବିଧ ପ୍ରତିଭାର ଅଧିକାରିଣୀ। କେନ୍ଦ୍ରୀୟ ବିଦ୍ୟାଳୟ ଖୋରଧା ରୋଡ଼ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରି 2015 ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଥିବା ରିପ୍ସା ଓଡ଼ିଶା ଇଞ୍ଜିନିୟରିଂ କଲେଜରୁ ବିଟେକ୍ ସିଭିଲ ଇଞ୍ଜିନିୟରିଂରେ 2019 ଟପର ହୋଇ ଉତ୍ତୀର୍ଣ୍ଣ ହୋଇଛନ୍ତି। NIT କୁରୁକ୍ଷେତ୍ରରେ ଅଧୁନା MTech କରୁଛନ୍ତି ନାନୋ ଟେକ୍ନୋଲୋଜିରେ। ଓଡ଼ିଶୀ ପ୍ରାଚୀନ କଳା କେନ୍ଦ୍ରରୁ ସଙ୍ଗୀତ ବିଶାରଦ ଭାବରେ ଓଡ଼ିଶୀ ନୃତ୍ୟରେ ଡିପ୍ଲୋମା କରି ନିଜର ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିପାରିଛନ୍ତି। ଭାରତ ସ୍କାଉଟ୍ ଗାଇଡ଼ରେ ରାଜ୍ୟ ପୁରସ୍କାର, କରାଟେରେ ସ୍ୱର୍ଣ୍ଣ ପଦକ ସହିତ ଓଡ଼ିଶାର ବହୁ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରି ଅନେକ ସମ୍ମାନ ଓ ପୁରସ୍କାରର ଅଧିକାରିଣୀ ହୋଇପାରିଛନ୍ତି କୁମାରୀ ରିପ୍ସା ରାଣୀ। ଦୂରଦର୍ଶନ କାର୍ଯ୍ୟକ୍ରମ ଆମ ଓଡ଼ିଶା ଆମ ଓଡ଼ିଶୀ ପ୍ରତିଭା କାର୍ଯ୍ୟକ୍ରମରେ ନୃତ୍ୟ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ଅନ୍ୟ ଏକ ଦକ୍ଷତା ଚିତ୍ରକଳାରେ କୁମାରୀ ରିପ୍ସା ଜଟଣୀ ପୁସ୍ତକ ମେଳାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛନ୍ତି। ସାଧାରଣ ଜ୍ଞାନ, ବକ୍ତୃତା ଓ ବିଜ୍ଞାନ ମେଳାରେ ନିଜର ଅସାଧାରଣ ପ୍ରତିଭା ପାଇଁ ସେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କଠାରୁ ସମ୍ମାନିତ ହୋଇଛନ୍ତି। ବୋରା ୱାର୍ଲ୍ଡ ମିଟ୍ରେ ପରିଚାଳିକାର ଦାୟିତ୍ୱ ସମ୍ପନ୍ନ କରି କୁମାରୀ ରିପ୍ସା ନିଜର ବହୁବିଧ ଦକ୍ଷତାକୁ ପ୍ରତିପାଦନ କରିଛନ୍ତି। କୁମାରୀ ରିପ୍ସା ରାଣୀ ନାୟକ ଓଡ଼ିଆ ଭାଷା, ଅକ୍ଷର ଓ ଗଣନା ସଂଖ୍ୟାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଓଡ଼ିଶାରେ ଜନ୍ମ ନେଇଥିବା ଆଜକିଆ ଆରିଫ୍ଙ୍କ ତତ୍ତ୍ୱାବଧାନରେ 64 ଦିନର କ୍ୟାମ୍ପିଂରେ ଅଂଶଗ୍ରହଣ କରି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଚିତ୍ରକଳା ମାଧ୍ୟମରେ ପ୍ରତିଫଳିତ କରି ବହୁ ପ୍ରଶଂସା ସାଉଁଟି ପାରିଛନ୍ତି। ରିପ୍ସାଙ୍କ ଅନ୍ୟ ଏକ ରୁଚି ହେଉଛି ପୁରାତନ ଓ ବିରଳ କଏନ୍ ସଂଗ୍ରହ କରିବା। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରଦର୍ଶନୀରେ ତାଙ୍କର ସଂଗ୍ରହକୁ ପ୍ରଦର୍ଶନ କରି ବହୁ ମାନପତ୍ରର ଅଧିକାରୀ ହୋଇପାରିଛନ୍ତି। କୌଣସି ଗୁରୁଙ୍କୁ ଗ୍ରହଣ ନକରି ରିପ୍ସା ଚିତ୍ରକଳାରେ ଅନେକ ପାହାଚ ଅତିକ୍ରମ କରିପାରିଛନ୍ତି। କୁମାରୀ ରିପ୍ସା PhD କରି ସାଇନ୍ସ ଟେକ୍ନୋଲୋଜି ଉପରେ ରିସର୍ଚ୍ଚ କରି ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଛନ୍ତି। କୁମାରୀ ରିପ୍ସା ରାଣୀ ନାୟକ ଏହିଭଳି ସଫଳତାର ପାହାଚ ଉତ୍ତୀର୍ଣ୍ଣ କରି କେବଳ ଅଞ୍ଚଳ ଓ ରାଜ୍ୟ ନୁହେଁ, ସାରା ଭାରତବର୍ଷରେ ଖ୍ୟାତି ଅର୍ଜନ କରନ୍ତୁ, ଏହା ହିଁ ଆମରି ସତ୍ୟ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ପ୍ରତିଶ୍ରୁତି ଅନୁଯାୟୀ ଆମେ ଆସି ପହଞ୍ଚିଛୁ ଜଟଣୀର ସୀତାରାମ ଛକ ରିପ୍ସା ରାଣୀଙ୍କ ନିଜସ୍ୱ ବାସଭବନରେ। ଆସନ୍ତୁ ତାଙ୍କ ସହିତ କଥା ହେବା। ରିପ୍ସା ରାଣୀ, ତୁମକୁ ଆମରି ସତ୍ୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଧନ୍ୟବାଦ। କ'ଣ ଏଇ ଯେଉଁ ଆପଣ ପ୍ରଥମ ଗୋଟେ ଆରମ୍ଭ କରିଥିଲେ ଶିକ୍ଷା, ପାଠ ପଢ଼ିଲେ, ପ୍ରଥମରୁ ଦଶମ ଯାଏଁ ଫାର୍ଷ୍ଟ ହେଇ ଆସିଲେ କ୍ଲାସ୍ରେ, ତାପରେ ପୁଣି ଇଞ୍ଜିନିୟରିଂ ବର୍ତ୍ତମାନ ପଢ଼ୁଛନ୍ତି, ଆଉ ତାପରେ ହେଉଛି ଆପଣଙ୍କର ଗୋଟେ ସ୍ୱତନ୍ତ୍ର କଳା ହେଉଛି ଓଡ଼ିଶୀ ନୃତ୍ୟ ଏବଂ ଅକ୍ଷରକୁ ନେଇ, ବର୍ଣ୍ଣ ଅକ୍ଷରକୁ ନେଇ ଆପଣ ଗୋଟେ କରିଛନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ସେଥିରେ ପର୍ଯ୍ୟବେସିତ କରିଛନ୍ତି। କେମିତି ଏତେ ବଡ଼ ଗୋଟେ ଯାତ୍ରା, ବିଶ୍ୱସ୍ତରୀୟ ଗୋଟେ ଯାତ୍ରା କେମିତି ଆଗକୁ ନେଲେ? ଏଇଟା ଆଗ ଯେଉଁ 63 Days ଅଫ୍ ଓଡ଼ିଆ ଟାଇପ୍ ଗୋଟେ କ୍ୟାମ୍ପେନ୍ଟେ ଜଣେ ଓଡ଼ିଶାର ଜଣେ ଆଜକେ ଆରିଫ୍ କି ସିଏ ଆଗେ ଷ୍ଟାର୍ଟ କରିଥିଲେ। ତ ସିଏ ମାନେ କହିଥିଲେ କି ବାକିମାନେ ଯେଉଁମାନେ ସବୁ ଯିଏ ଯିଏ ତାଙ୍କର ଯୋଗଦାନ ଦେଇପାରିବେ, ତ ସେଥିରେ ମୁଁ ବି ଭାଗ ନେଲି ଯେ ମୁଁ ବି କ୍ୟାମ୍ପେନ୍ ଜରିଆରେ ଟ୍ରାଏ କଲି ଯେ କେମିତି ଓଡ଼ିଶା ସଂସ୍କୃତିକୁ ଦେଖେଇ ପାରିବି ସେମାନେ ଓଡ଼ିଆ ଅକ୍ଷର ଇଏ ଜରିଆରେ। ତ ପ୍ରତ୍ୟେକ ଦିନ ଆମକୁ ଗୋଟେ ଗୋଟେ ଅକ୍ଷରରେ ଗୋଟେ ଗୋଟେ କହୁଥିଲା କି ତମ ଅକ୍ଷର ଗୋଟେ ଓଡ଼ିଆ ଭାଷା କିନ୍ତୁ ଆମେ ପୁରା ବିଶ୍ୱସ୍ତରୀୟରେ ମାନେ ପ୍ରେଜେଣ୍ଟ କେମିତି କରାହବ।
ତ ମୁଁ ଏଥିରେ ମୁଁ କହିଲି କି ମୁଁ ଓଡ଼ିଆ ଅକ୍ଷର କାହିଁ ଖାଲି ଦେଖେଇବି, ତା ସହିତ ମୁଁ ଓଡ଼ିଆର ସଂସ୍କୃତି ବି କଳା ଆମର ସେଇଟା ବି ଯଦି ଦେଖେଇବି ତ ଲୋକ ଆମ ଭାଷା ସହିତ ଆମ କଳା ସଂସ୍କୃତି ବିଷୟରେ ବି ଜାଣିବାକୁ ପାଇବେ। ତ ମୁଁ ସେ ଓଡ଼ିଆ ଅକ୍ଷର ସହିତ ସବୁ ବିଭିନ୍ନ ବିଭିନ୍ନ ଆମର ଯାହା ଯାହା ମାନେ ଯେମିତି ଆମର ଅଛି ବିରାଞ୍ଚି ନାରାୟଣ ମନ୍ଦିର, ସେଇଟା ଆମେ କହୁଛୁ ଉଡ଼ନ କୋଣା କହିକି, ବଟ୍ ତା ବିଷୟରେ ବହୁତ ଜଣ ଜଣ ଜାଣିନାହାନ୍ତି। ତ ସେଗୁଡ଼ା ମୁଁ ଯେଉଁ ଯେଉଁ ଲୋକ ଜାଣିନାହାନ୍ତି ସେଗୁଡ଼ା ମୁଁ ସବୁ ଦେଖିବାକୁ ଚେଷ୍ଟା କଲି। ତା'ପରେ ଆମ ଖାଇବା ଖାଇବା ଇଏ ଆମ ବିଭିନ୍ନ ପ୍ରକାର ଖାଇବା ମାନେ ସବୁ ଓଡ଼ିଶାର, ସେଇଟା ବି ଦେଖିବାକୁ ଚେଷ୍ଟା କରିଥିଲି। ଆଉ ବିଭିନ୍ନ ଆମ ନୃତ୍ୟ ଆମର ଖାଲି ଓଡ଼ିଶୀ ନୃତ୍ୟ ଆମ ଓଡ଼ିଶାର ନୁହେଁ, ଓଡ଼ିଶାର ଆହୁରି ବିଭିନ୍ନ ପ୍ରକାର ବି ଆମର କେତେ ନୃତ୍ୟ ଅଛି, ଯେମିତି ଛଉ ଛଉ ନୃତ୍ୟ, ତା'ପରେ ଡାଲଖାଇ ସମ୍ବଲପୁରୀର ଡାଲଖାଇ ନୃତ୍ୟ। ତ ସେ ସବୁ ଯେତେ ପ୍ରକାର ସବୁ ଜିଲ୍ଲା ମାନେ 30 ଜିଲ୍ଲାକୁ ମୁଁ ସବୁ ଜିଲ୍ଲାରେ ଗୋଟେ ଗୋଟେ ଜିନିଷ ମୁଁ ଦେଖିବାକୁ ଚେଷ୍ଟା କରିଥିଲି। ଓଡ଼ିଆ 64 ମାନେ ଟୋଟାଲ 64 ଡେଜ୍ରେ ଅକ୍ଷର ଆଉ ସଂଖ୍ୟା ସହିତ ସବୁ ମିଶିକି। ଏ ଓଡ଼ିଶା ପରିକ୍ରମା ଯେଉଁ କରିଛ, ଓଡ଼ିଶା ସଂସ୍କୃତି କଳା ସଂସ୍କୃତି ପରିକ୍ରମା, ଇଏ କ'ଣ ପୁସ୍ତକରୁ ପଢ଼ିଛ ନା ତୁମକୁ କି ପ୍ରେରଣା ଦେଇଥିଲେ ନା ଏସବୁ ରିସର୍ଚ୍ଚ କରିପାରିଛ? ଏଇଟା ମୁଁ ମୋର ସବୁ ଏଇଟା ମୁଁ ଯାହା ଆଗରୁ ମୋ ବାପା ମାମା ଯାହା ମୋତେ ଓଡ଼ିଶା ବିଷୟରେ କହିଥିଲେ ତ ସେଇଠୁ ଯାହା ଯାହା ଜାଣିଥିଲି। ତା'ପରେ ମୁଁ ମୋ ସ୍କୁଲରେ କଲେଜରେ ପଢ଼ିଲା ସେ ମୁଁ ବିଭିନ୍ନ ବିଭିନ୍ନ ଓଡ଼ିଶାର ଜିଲ୍ଲା ବିଭିନ୍ନ ଜିଲ୍ଲାର ସବୁ ସାଙ୍ଗମାନେ ଯେଉଁମାନେ ପାଇଲେ ସେମାନଙ୍କ ସହିତ ମିଶିକି ସେମାନଙ୍କର ଖାଇବା ତାଙ୍କର କଳା ତାଙ୍କର ସେପଟେ କେମିତି ତାଙ୍କର ମାନେ ଚଳାଚଳି କରନ୍ତି ସେଗୁଡ଼ା ବିଷୟରେ ବି ଜାଣିଲି। ତ ମୋତେ ସମସ୍ତଙ୍କର ମାନେ ଭଲ ଲାଗିଲା ସବୁ ଜାଣିବା ପାଇଁ, କେମିତି କେମିତି ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଅଛି ବଟ୍ ସମସ୍ତଙ୍କର ଗୋଟେ ଓଡ଼ିଆ ସଂସ୍କୃତିକୁ ଯୋଡ଼ିକି ରଖୁଛି। ତ ସେଥିପାଇଁ ମୁଁ ସମସ୍ତେ ଏଇଠୁ ତା'ପରେ ଆଉ କେତେଟା କେତେଟା ରିସର୍ଚ୍ଚ ବି କେତେଟା କେତେଟା ବିଷୟରେ ଖୋଜିଲି, ତାକି ଯେଉଁଟା ଲୋକକୁ ମୁଁ ଲୋକ କେତେ ଯେଉଁଟା ଜାଣିନାହାନ୍ତି ସେଗୁଡ଼ା ମୁଁ ଖୋଜି ଖୋଜି କାଢ଼ିଲି। ତ ସେ ସବୁ ମିଶେଇକି ମୁଁ ଏଇଟା ପୁରା ଏଇଟା କରିଥିଲି। ଯେତେବେଳେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇଥିଲ ଏବଂ 10 ଯାଏଁ ପ୍ରଥମ ହୋଇ ଆସିଥିଲ, ଜୀବନ ହାରିବା ଭାରି କଷ୍ଟ, କାରଣ ଜିତିବାର ପାହାଚ ଯେତେବେଳେ ତୁମେ ଉଠିଯାଇଛ ବାହାର ବୟସ ସେଇ ଅନୁସାରେ ନୁହଁ ଯେ ଜିତିବାର ପାହାଚ ଏତେ ଉପରକୁ ଯିବା, ଯେତେବେଳେ ଏତେ ଉପରକୁ ଯାଇଛ ଯେତେବେଳେ ହାରିବାର ଯେତେବେଳେ ଅନୁଭବ ଆପଣ ଯେତେବେଳେ କରିବେ ବା ଜୀବନରେ କେତେବେଳେ କରିଛନ୍ତି ସେଟା କେମିତି ଅନୁଭବ କରିଛନ୍ତି? ମାନେ ଜିତିକି ଯାଉଥିବା ହଠାତ୍ ହାରିଗଲେ ତ ହଁ ଟିକେ ଲାଗେ ହଁ ହାରିଗଲେ କେମିତି, ବଟ୍ ତା'ପରେ ସେଠୁ ଶିକ୍ଷାକୁ ବି ମିଳେ ଯେ ହଁ କମ୍ ଭୁଲ କରିଲି ଯେଉଁଥିପାଇଁ ମୁଁ ହାରିଛି। ତ ସେ ଯାହା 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 ଶିକ୍ଷା ଆଗେ ତ ମନ ଦୁଃଖ ଲାଗେ ସମସ୍ତଙ୍କର ହଁ ହାରିଗଲି କହିକି, ତା'ପରେ ଯେଉଁ ଯେଉଁ ଭୁଲ ଜାଗା ତା'ପରେ ବସିକି ଆଉ ଥରେ ଭାବିଲି ହଁ ଏଇଟା ଏଇଟା କଲି କହିକି ମୁଁ ସେଇଟା ମାନେ ପାଇପାରିଲିନି। ତ ସେ ଭୁଲଟାକୁ ମାନେ ଆଉଥରେ ଶିଖିଲି, ତାକୁ ନେକ୍ସଟ ଟାଇମ୍ ଆଉଥରେ ପ୍ରୟାସ କଲି। ତ ପ୍ରୟାସ କରି ସେଇଟା ମୁଁ ଚାଲୁଛି, ମୁଁ ଯଦି ହାରୁଛି ବି ସେଇଟା ଦୁଃଖ ବି ହୁଏ ବଟ୍ ତା ସହିତ ଶିକ୍ଷାକୁ ବି ମିଳେ। ପ୍ରତିଯୋଗୀ କିଏ? ପ୍ରତିଯୋଗୀ ତ ଆମେ ଆମେ ନିଜ ନିଜରେ ହିଁ ଆମେ ପ୍ରତିଯୋଗିତା ଆମେ ମାନେ କମ୍ପିଟିସନ ନିଜକୁ ହିଁ ଆମେ କମ୍ପିଟିସନ ଦେଉଛୁ ଯେତେ ଆମେ ଧୀରେ ଧୀରେ ଯାଉଛୁ ଜାଣୁଛୁ। ଇଏ ତ ଡିପ୍ଲୋମାଟିକ କଥା ହେଲା, ବାସ୍ତବିକ ଜୀବନର ପ୍ରତିଯୋଗୀ କିଏ? ସେମିତି ଦେଖିବାକୁ ଗଲେ ତ ସମସ୍ତେ ଯେଉଁମାନେ ବହୁତ ଜଣ ଯେଉଁ ଚାରିଆଡ଼େ ବହୁତ ସବୁ ପିଲା ଥିଲେ ସେମାନଙ୍କୁ ଦେଖି ତ ସେମାନେ ସବୁ ଦେଖିଲେ ହଁ ଇନ୍ସପିରେସନ୍ ମିଳୁଛି, ସେମାନେ ଏତେ ଏତେ କରୁଛନ୍ତି ତ ଆମେ ବି ଆହୁରି କମ୍ପିଟିସନ କରିକି ଆହୁରି ବି ଆମେ ବି କିଛି କରିପାରିବା, ତ ଇନ୍ସପିରେସନ୍ କାଇଣ୍ଡ ଅଫ୍ ସେମାନଙ୍କୁ ମିଳେ ବାକି ପିଲାଙ୍କୁ ଦେଖିକି। ଜୀବନରେ ନ ହାରିବାର ଇଚ୍ଛା ନା ଭଗବାନଙ୍କ ଆଶୀର୍ବାଦକୁ ଜିତି ଚାଲିଛୁ? ସେମିତି ତ କହିଲେ ଜିତିଗଲେ ତ ଖାଲି ଜିତିଯିବା ଜିତିଯିବା ଖାଲି ଖୁସି ମିଳେ, ବଟ୍ ଶିକ୍ଷାକୁ ବି ଏତେ ବି ନାହିଁ, ହାରିଲେ ଗୋଟେ ଅଲଗା ତାର ବି ଗୋଟେ ଥାଏ ଯେ ହଁ ହାରିଲି ବୋଲି ଶିଖିଲି, ତା'ପରେ ନେକ୍ସଟ ଟାଇମ୍ରେ ଅଧିକ ଯେତିକି ମୁଁ ଏନର୍ଜି ଯେମିତି ମାନେ ବଢ଼ି ବଢ଼ି ଯାଉଥିବି ହାରିଗଲେ ତା'ପରେ ନେକ୍ସଟ ଟାଇମ୍ ଯାହା ମାନେ ପରିଶ୍ରମ କରି ସେଇଟା ଟିକେ ଅଧିକ ମାନେ ଡବଲ ପରିଶ୍ରମ ଯେଉଁ କୁହନ୍ତି ସେଇଟା ଆହୁରି ଅଧିକ ଟିକେ ହୁଏ, ମାନେ ତା ଫଳଟା ଆହୁରି ଇଫେକ୍ଟିଭ ହାରେ ସେକେଣ୍ଡ ଟାଇମ୍ ହାରିଲେ। ଏବେ ସ୍କୁଲ ସ୍କୁଲରେ ଯେତେବେଳେ ସାଙ୍ଗସାଥିମାନେ ତମ ତଳ ନମ୍ବରରେ ରୁହନ୍ତି ବା ତମଠୁ ଟିକେ ତଳେ ରୁହନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଈର୍ଷା ହେଉଥିବ, କେମିତି ସେମାନଙ୍କ ଈର୍ଷାକୁ ଆଡ଼େଇକି କେମିତି ଆଗକୁ ଯାଉଛ ନା ସେମାନଙ୍କ ସହିତ କେତେବେଳେ ଫାଇଟ୍ ହେଉଛି? ମୁଁ ତ ସେମିତି ଈର୍ଷା ତ ହଁ ରୁହେ, ମାନେ ଆଉ କିଏ ଯଦି ହଁ ଯଦି ମୁଁ ଜଣାଇଲି ଯେତେ ମୁଁ ବି ନହେଲେ ବେଳେବେଳେ ଯଦି ସେକେଣ୍ଡ ହୋଇଯିବି କ୍ଲାସ୍ରେ ଆଉ କିଏ ଯଦି ରହିଥିବ ତ ସେମାନେ ଦେଖିଲି ହଁ ଏଥିରେ ମୁଁ ହୋଇପାରିଲିନି ଟିକେ ଲାଗିବ, ବଟ୍ ସେମିତି ଯଦି ଈର୍ଷାରେ ରାଗ ରଖି ରଖି କଲେ ତ କିଛି ହେବନି ବି, ତ ଯାହା ହେଲେ ବି ମିଶିକି ଆମେ ଗୋଟେ କ୍ଲାସ୍ରେ ରହୁଛୁ ତ ମିଳାମିଶିକି ତ ରହିବା ପଡ଼ିବ ଯାହା ବି, ତ ସେ ଈର୍ଷା ଈର୍ଷା ଜାଗାରେ ବି ଟିକେ ରହୁଛେ ବଟ୍ ତା'ପରେ ଇଏ ପଢ଼ାପଢ଼ି ମିଶିଲା ସେ ପୁଣି ମିଶାମିଶି ସବୁ ହୋଇଯାଉଛୁ, ତ ସେଇଟା ଏତେ ବି ରଖିଗଲେ ତ ଆଗକୁ ବଢ଼ି ହେବନି ବି। ଓଡ଼ିଶୀ ନୃତ୍ୟ ତାକୁ କାହିଁ ଆପଣ ମାନେ ବାଛିଲେ? ଆପଣ ତ ଆଧୁନିକ ନୃତ୍ୟ କରିପାରିଥାନ୍ତେ ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ନୂଆ ଆଧୁନିକ ପ୍ରକାର ନୃତ୍ୟ ଅଛି ସେଗୁଡ଼ାକୁ ସବୁ ଆପଣ ଗ୍ରହଣ କରିପାରନ୍ତେ, ଓଡ଼ିଶୀ କାହିଁ ଗ୍ରହଣ କଲେ?
ମୋ ଓଡ଼ିଶୀ ଥରେ ଆମର ଯେମିତି ସବୁ ମଣ୍ଡପ ରବୀନ୍ଦ୍ର ମଣ୍ଡପ କି ବାକି ଯାହା ସବୁ ଓଡ଼ିଶୀ ନୃତ୍ୟ ଯେମିତି ପ୍ରୋଗ୍ରାମ୍ ଯାକ ଚାଲିଥାଏ ସବୁ, ତ ମୁଁ ସେମିତି ଦେଖିବା ବୋଲି ତାଙ୍କ ଯେଉଁ ହିନ୍ଦୁସ୍ତାନୀ ଭୋକାଲ ତାଙ୍କ ଯେଉଁ ମ୍ୟୁଜିକ୍ ଥାଏ ନା, ସେ ମ୍ୟୁଜିକ୍ଟା ମୋତେ ବହୁତ ଭଲ ଲାଗେ ସେମାନଙ୍କର। ତାଙ୍କର ଗୋଟେ ଅଲଗା ହିଁ ତାଙ୍କର ଗୋଟେ ଥାଏ, ମାନେ ବାକି ଯାକ ହଁ ଆମେ ଭାଇବ୍ କରୁ ଇଏ କରୁ ସବୁ କରୁ, ବଟ୍ ଓଡ଼ିଶୀର ଓଡ଼ିଶୀରେ ଇଏ ମାନେ ତାଙ୍କର ଅଲଗା ମାନେ ଅଛି ଗୋଟେ ତାଳ, ତା'ର ସବୁ ଯେଉଁ ଡିସିପ୍ଲିନ୍ରେ ସବୁ ମିଶିକି ନାଚନ୍ତି, ତା'ପରେ କୋଡ଼ିନେସନ୍, ତ ସେମାନଙ୍କୁ ଦେଖିଲେ ଗୋଟେ କିନ୍ତୁ ଇଚ୍ଛା ହେଲା ଯେ ହଁ ମୁଁ ବି କିଛି ଏଇଟା କରିବି, ବାକି ତ ସବୁ କରିବେ ନା, ତ ଏଇଟା ମାନେ ଗୋଟେ କଳା, ଏଇଟା ମାନେ ତା'ର ଗୋଟେ ଅଛି ଅଲଗା ଗୋଟେ କେମିତି ଆସିଲା ଗୋଟେ ମନରେ କି ଏଇଟା ହଁ ମୁଁ ବି ଏଇଟା କରିପାରିବି। ଇଏ ଆଧ୍ୟାତ୍ମିକ ଚେତନା ନା ଓଡ଼ିଶୀ ଦ୍ୱାରା ଆଗକୁ ଯିବାର ଗୋଟେ ଇଚ୍ଛା ଅଛି ମାନେ ପ୍ରଭାବିତ କରୁଥିଲେ ହେଲେ ମୋତେ ତା'ର ଗୀତଟା ବହୁତ ପ୍ରଭାବିତ କଲା, ତା'ପରେ ସବୁ ଯେଉଁ ମିଶିକି ଯେଉଁ ନାଚିଲେ, ତା'ପରେ ସେମାନଙ୍କୁ ଗୋଟେ ଯେମିତି ଗୋଟେ ଷ୍ଟୋରୀଟେ ଯେମିତି କହିବାକୁ ଚେଷ୍ଟା କରୁଥିଲେ ତାଙ୍କ ନୃତ୍ୟ ଇଏରୁ ଦେଖେଇକି, ତ ତାଙ୍କର ଭଙ୍ଗୀ ତାଙ୍କର ସବୁ ସେଇଟା ମୋତେ ଓଡ଼ିଶୀ ପୁରା ନୃତ୍ୟଟାଏ ମୋତେ ଦେଖି ମାନେ ଇଚ୍ଛା ହେଲା କି ହଁ ମୁଁ ବି ଏଇଟା ଟିକେ କରିବି କହିକି। କେତେବେଳେ ବିଦେଶରେ ଓଡ଼ିଶୀ ନୃତ୍ୟ କରିବାକୁ ଇଚ୍ଛା ହେଇନି ବା ଭାରତବର୍ଷରେ କେଉଁଠି ବିଭିନ୍ନ ମଞ୍ଚରେ ଓଡ଼ିଶୀ ନୃତ୍ୟ କରିବାକୁ ଇଚ୍ଛା ହେଇନି? ହଁ ସେଇଟା ତ ମୁଁ ତ ଆଗେ ସେଇ ଟାଇମ୍ ଯେମିତି ମୁଁ ଶିଖୁଥିଲି ଯେତେବେଳେ, ତ ଯେତେବେଳେ ଚାନ୍ସ ମିଳିଥାଏ କି ହଁ କେଉଁ ଗୋଟେ କମ୍ପିଟିସନ୍ ହେଉଛି କି ନହେଲେ ଯାଇକି ରିପ୍ରେଜେଣ୍ଟ ନାଚନ୍ତି ଷ୍ଟେଜ୍ରେ, ତ ସେତେବେଳେ ମୁଁ ବି ଯାଇକି ପାର୍ଟିସିପେଟ୍ କରିଥିଲି, ହଁ ମୋତେ ବି ଇଚ୍ଛା ଅଛି ମୁଁ ବି ଦେଖାଯାଉ ମାନେ ଓଡ଼ିଶାର ବି ମୁଁ ବି ଟିକେ ଦେଖାଯାଉଛି ହଁ ଆମେ ଏଇଟା କରୁଛୁ, ତ ଯେତେବେଳେ ଚାନ୍ସ ମିଳିଛି ମୁଁ ସେଇଟା ଯାଇଛି। ଆଦର୍ଶ ଆଦର୍ଶ କିଏ ଓଡ଼ିଶୀ ନୃତ୍ୟର? ମୋର ଗୁରୁ କେଳୁଚରଣ ମହାପାତ୍ର, ତାଙ୍କେ ହେବେ ମୋ ଆଦର୍ଶ, ଆଉ ତା'ପରେ ମୋ ଗୁରୁ ଶାନ୍ତରାଓ ତାଙ୍କେ ବି ମୋର ଆଦର୍ଶ ହେବେ, ତା'ପରେ ବାକି ମୁଁ ଶିଖିଲା ଟାଇମ୍ରେ ଯେତେ ମୋ ଦିଦିମାନେ ଯେଉଁମାନେ କରୁଥିଲେ ସେମାନଙ୍କୁ ଦେଖି ଦେଖି ମୁଁ ବି ଆହୁରି ଶିଖିଛି, ତ ସେମାନେ ବି ମୋର ଆଦର୍ଶ ସବୁ ହେବେ। ଓଡ଼ିଶୀ ଭିତରେ ପାଇକ ନାଚ, ଆମର ଓଡ଼ିଶାର ପରମ୍ପରା ନୃତ୍ୟ ଏବଂ ଏଇଟା ସମର କଳା ଗୋଟିଏ, ତାକୁ କେତେବେଳେ ମିକ୍ସ କରିକି ଗୋଟେ ନୂଆ ଇନଭେନସନ୍ କରିବାକୁ ଚାହିଁନାହାନ୍ତି? ମୁଁ ସେଇଟା ତ ମୁଁ କେବେ ଏତେ ମାନେ ତା ବିଷୟରେ ମୁଁ ଖାଲି ଦେଖିଛି, ବଟ୍ ମିଶିକି ତାଙ୍କୁ କହିଲେ ଗୋଟି ପୁଅ ଗୋଟେ ନୃତ୍ୟ ଅଛି, ସେଥିରେ ଆମେ ଓଡ଼ିଶୀର କଷ୍ଟ୍ୟୁମ୍ ପିନ୍ଧନ୍ତୁ, ବଟ୍ ସେଇଟା ତାଙ୍କର ଅଲଗା ତାଙ୍କର ଥାଏ, ତାଙ୍କ ଯେଉଁ କଳା ପ୍ରଦର୍ଶନୀଟା ତାଙ୍କର ମାନେ ସବୁ ପୁଅମାନେ ମିଶିକି ଓଡ଼ିଶୀର ବସ୍ତ୍ର ଧାରଣ କରି ତାଙ୍କ ଅଲଗା ଓଡ଼ିଶୀ ପରେ ଟିକେ ଦେଖିବାକୁ ଲାଗିବ, ବଟ୍ ଟିକେ ଅଲଗା ଥାଏ, ତ ସେମିତି ସବୁ ଅଛି, ତ ମୁଁ ତ କେବେ ଇଚ୍ଛା ଅଛି ହଁ ଏଇଟା ମିଶେଇଲେ ହେବ, ବଟ୍ ଯାହା ହେଲେ ବି ଗୋଟେ ଜିନିଷର ଯଦି କିଛି ଗୋଟେ ଅଲଗା ତା'ର ଅରିଜିନାଲିଟି ଅଛି, ତ ତାକୁ ବି ମୁଁ ଚାହୁଁଛି ହଁ ସେଇଟା ତା'ର ଅରିଜିନାଲିଟି ରହୁ, ବାକି ମିଶିକି ଆମେ କରିପାରିବା, ବଟ୍ ଯେଉଁଟା ଟିକେ ଅରିଜିନାଲ ଥିବ ସେଇଟା ସେମିତି ରଖିବାକୁ ମାନେ ଭଲ। ଫ୍ୟୁଜନ୍ରେ ବିଶ୍ୱାସ କରନ୍ତିନି? ନା ହଁ ଫ୍ୟୁଜନ୍ କରେ, ବଟ୍ ହଁ ଫ୍ୟୁଜନ୍ ହଁ ଓଡ଼ିଶାରେ ଫ୍ୟୁଜନ୍ ବି ବହୁତ ଜଣ କରନ୍ତି ବି, ବଟ୍ ଯେମିତି ଆମର ପାଇକ ନୃତ୍ୟ ଗୋଟେ ଅଲଗା, ପାଇକ ନୃତ୍ୟ ତା'ର ଗୋଟେ ଅଲଗା ତା'ର ଅଛି, ତ ସେଥିପାଇଁ ସେଇଟା ତା'ର ଅଲଗା ତାଙ୍କର ରଖି ସେଥିପାଇଁ ମୁଁ ସେଇଟା ଏତେ କେବେ ଭାବିଛି, ବଟ୍ ଏବେ କେତେ ଏତେ ଇଏ କରିନି ତା ବିଷୟରେ। ଜାଣିଛ ସିପାହୀ ବିଦ୍ରୋହ, ପାଇକ ନୃତ୍ୟ ଏଇସବୁ ବିଷୟରେ କିଛି? ହଁ ଏଇଟା ମାମାଠୁ ଯାହା ତାଙ୍କେ ମୋତେ କହିଥିଲେ ପାଇକ ବିଦ୍ରୋହ, ଯେଉଁ ଆମର ଏଇଟା ଖୋର୍ଦ୍ଧାଗଡ଼ରେ ଯେଉଁ ଅଛି ସେଠି ସବୁ ଯେଉଁ ପାଇକ ବିଦ୍ରୋହ ହୁଏ, ତ ତା ବିଷୟରେ ଯାହା ଟିକେ ଟିକେ ବା ସେଠୁ ଜାଣିଥିଲି ମାମାଠୁ। ଆର୍ଟର ତ ଗୁରୁ ମୁଁ ସ୍କୁଲ ଟାଇମ୍ରେ ମୋ ତିନିଟା ଟିଚର୍ଠୁ ମୁଁ ଶିଖିଛି, ସେମାନେ ହିଁ ମୋର ଗୁରୁ ହେବେ ଆର୍ଟରେ, ତ ମୁଁ ପିଲାବେଳେ ଆମର ମୁଁ ପଢ଼ିଥିଲି କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼ରେ, ତ ଆମର ସେ ଟାଇମ୍ରେ ଟିଚର୍ସ ଯାକ ଟ୍ରାନ୍ସଫର୍ ହୁଅନ୍ତି ନା, ତ ସେ ଟାଇମ୍ରେ ମୁଁ ମୋର ୱାନ୍ରୁ ନେଇକି ଟୁଏଲ୍ଭ ଯାଏଁ ତିନିଟା ଟିଚର୍ ସହିତ ମାନେ ଆର୍ଟରେ ମାନେ ଥିଲେ, ତ ସେ ତିନିଟା ଟିଚର୍ ହିଁ ମୁଁ ଗୁରୁ ହେବେ, କାହିଁକିନା ସେମାନେ ହିଁ ମୋତେ ଇନସ୍ପାୟାର୍ କରିଛନ୍ତି କରିବା ପାଇଁ, ତ ସେମାନେ ମୋତେ ଶିଖେଇବିଛନ୍ତି କେମିତି କ'ଣ କରନ୍ତି କ'ଣ, ତ ସେମାନେ ହିଁ ମୋ ଗୁରୁ କହିଲି। କେମିତି ଆର୍ଟ କେଉଁ ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ଆର୍ଟ ଅଛି, ଟ୍ରାଡ଼ିସନାଲ୍ ଆର୍ଟ ଅଛି, ଲେଟର୍ ଆର୍ଟ ଅଛି, ବିଭିନ୍ନ ଆର୍ଟ ଅଛି, ଏମିତି କେଉଁ ଆର୍ଟ ତୁମକୁ ଆକର୍ଷଣ କରୁଥିଲା ଏବଂ ବର୍ତ୍ତମାନ କେଉଁ ସ୍ଥିତିରେ ଅଛ? ମୋତେ ସବୁ ପ୍ରକାର ଆର୍ଟ ଫର୍ମ ଯାକ କରିବାକୁ ତ ମୋତେ ଭଲ ଲାଗେ, ତ ଏବେ ମାନେ ଆଗେ ମୋତେ ବେଶୀ ଭଲ ଲାଗେ ୱାଟର୍ କଲର୍ କି ଆକ୍ରିଲିକ୍ରେ ଯେଉଁ ମିଶିକି ଯେଉଁ ଡ୍ରଇଂଟା କରନ୍ତି ମୋତେ ସେଇଟା ବହୁତ ଭଲ ଲାଗେ, ତ ତା'ପରେ ମୁଁ ଏବେ ଷ୍ଟାର୍ଟ କରିଛି ଅଏଲ୍ ପେଣ୍ଟିଂ କାନଭାସରେ କରିବା ପାଇଁ, ତ ସେଇଟା କରୁଛି, ଆଉ ତା'ପରେ ମୁଁ ସ୍କେଚ୍ ଆର୍ଟ ବି କରେ, ତା'ପରେ ଯେଉଁ ପେନ୍ରେ ଖାଲି ଡ୍ରଇଂ କରନ୍ତି, ତା'ପରେ ଅଏଲ୍ ପେଣ୍ଟିଂ କରୁଛି, ଆକ୍ରିଲିକ୍ ବି କରୁଛି, ଆଉ ତା'ପରେ ଏବେ ମୁଁ ଲକ୍ଡାଉନ୍ ଟାଇମ୍ରେ ଯେଉଁ ହେଇଥିଲି, ତ ସେଇ ଟାଇମ୍ରେ ମାନେ କଲର୍ସ ବି ଘରେ ଥିଲା ସରିଯାଇଥିଲା, ତ ମାର୍କେଟ୍ ବି ବନ୍ଦ ହେଇଥିଲା, ତ ସେଇ ଟାଇମ୍ରେ ମୋତେ ପ୍ରୋବ୍ଲେମ୍ ହେଇଥିଲା କି କୁଆଡ଼େ ଯାଇକି କ୍ୟାନ୍ଭାସ୍ କିଣିବା କି କ'ଣ କିଣିବା, ତ ସେଇ ଟାଇମ୍ରେ ମୁଁ ଇଏ ଡିଜିଟାଲ୍ ପେଣ୍ଟିଂ ଯେଉଁ ଆମର ଯାଉଛି ଯେଉଁ ସେଇଟା ଗ୍ରାଫିକ୍ ପେଣ୍ଟିଂ, ସେଇଟା ମୁଁ ନିଜେ ବସିକି ଘରେ ମାନେ ଦେଖି ଦେଖି ଶିଖିଯାଇଥିଲି, ତ ତା'ପରେ ମୁଁ ଡିଜିଟାଲ୍ ପେଣ୍ଟିଂ ବି କରିବା ଷ୍ଟାର୍ଟ କରିଥିଲି ଲକ୍ଡାଉନ୍ ଏବେ ଷ୍ଟାର୍ଟ କରିଛି, ଏବେ ବି କରୁଛି,
ତ ଏବେ ମୁଁ ଯେତେବେଳେ ମାନେ ଆସିବ କି ହଁ ଆଜି ମୁଁ ଏ ପେଣ୍ଟିଂଟା କରିବା ଚାହୁଁଛି ତ ଯେଉଁଟା ହେଲେ ମୁଁ ତମକୁ ପ୍ରଭାବିତ କରିଛି ଠାକୁରଙ୍କ ଭଗବାନଙ୍କ ଆର୍ଟ ନା ମଡର୍ନ ଆର୍ଟ ମୋତେ ଲାଇଫ୍ ଷ୍ଟୋରୀ ମାନେ ଭଲ ଲାଗେ ମାନେ ଲୋକଙ୍କର ଲାଇଫ୍ ଷ୍ଟୋରୀ ଯେଉଁ ମାନେ ଯାହା ମାନେ ଆମେ ଦେଖୁଛୁ ସରାଉଣ୍ଡିଂରେ ଯାହା ବି ତ ସେଇଟା ମୋତେ ବନେଇବାକୁ ମାନେ ଭଲ ଲାଗେ ହଁ ମାନେ ସପୋଜ୍ ଗୋଟେ ଗାଁରେ ଗୋଟେ ଲୋକଟେ ବସିଥିବ ଚାଳ ଘର ତଳେ ବସି ବଇଥିବ ତ ସେଇଟା ମୋତେ ସେମିତି କରିବାକୁ ଭଲ ଲାଗେ କି ମୁଁ ରାସ୍ତାରେ ଗୋଟେ ଯାଉଥିବି ଗୋଟେ ସିନେରୀ ଟାଇପ୍କା ଗୋଟେ ଦେଖିଥିବି ମାନେ ଭ୍ୟୁ ଟାଇପ୍କା ତ ସେଇଟା ବି ମୋତେ ଭଲ ଲାଗେ ମୋତେ ମାନେ ସରାଉଣ୍ଡିଂଟା ଇନସ୍ପାୟାର କରିବାର ବନେଇବା ଆଉ ଟ୍ରାଏ ବି କରିଛି ଠାକୁର ଭଗବାନଙ୍କର ଆର୍ଟ ବି ମୁଁ ମଝିରେ ଟ୍ରାଏ କରିଛି ତାପରେ ଆବଷ୍ଟ୍ରାକ୍ଟ ମଡ଼ର୍ଣ୍ଣ ଆର୍ଟ ବି କରେ ବଟ୍ ବେଶୀ ମୋତେ ସରାଉଣ୍ଡିଂ ଯେଉଁ ଆଖପାଖ ଆମେ ଯାହା ଦେଖୁ ତ ସେଇଟା ମୁଁ ମାନେ ଡ୍ରଇଂ ମାଧ୍ୟମରେ ବନେଇକି ରଖିବା ଚାହେଁ ଆର୍ଟକୁ ପ୍ରଦର୍ଶନ କେଉଁଠି କେଉଁଠି ହେଇଛି କେଉଁ ଗ୍ୟାଲେରୀରେ ଆର୍ଟ ପ୍ରଦର୍ଶନ ତମର ହେଇଛି ବା କେଉଁଠି କ'ଣ ପୁରସ୍କାର କେମିତି ମୁଁ ପାଇଛି ମୁଁ ମଝି ଆମର ଲଳିତ କଳା ଏକାଡେମୀରେ ମଝିରେ ପୋଷ୍ଟର କମ୍ପିଟିସନ୍ ହେଇଥିଲା ତ ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ତ ସେଇଟା ମୋର ସେତେବେଳେ ସିଲେକ୍ଟ ହେଇଥିଲା ତାଙ୍କ ଗ୍ୟାଲେରୀରେ ସେଇଟା ମୋର ପୋଷ୍ଟରଟା ଯେଉଁ ବନେଇଥିଲି ସେଇଟା ଏକ୍ଜିବିଟ୍ ହେଇଛି ବାକି ତାପରେ ମୁଁ ଯେତେବେଳେ କମ୍ପିଟିସନ୍ ଯାକ କେଉଁଠି ହେଉଥିବ ତ ସେଠି ବି ମୁଁ ପାର୍ଟିସିପେଟ୍ କରେ ତ ସେଥିରେ ବି କେତେଟାରେ ମୁଁ ଯେଉଁଥିରେ ପ୍ରାଇଜ୍ ପାଇଛି ଡିସପ୍ଲେ ହେଇଛି ବାକି ମୁଁ ମୋ କଲେଜ୍ ଫେଷ୍ଟ ଟାଇମ୍ରେ ଡିସପ୍ଲେ କରିଥିଲି ମୋ ଆର୍ଟ ଯାକ ଗ୍ୟାଲେରୀରେ ବିଜ୍ଞାନ ପ୍ରଦର୍ଶନୀ ବିଜ୍ଞାନ ପ୍ରଦର୍ଶନୀ କ'ଣ ସବୁ ତମର ଇନଭେନ୍ସନ୍ ଅଛି ଯେଉଁ ତମେ ଯେଉଁ ଦେଖାଉଛ ଗ୍ୟାଲେରୀମାନଙ୍କରେ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ହେଉଛି କ'ଣ କ'ଣ ସବୁ ଦେଖେଇଛି ସେଇଟା ହଁ ମୋତେ ମାନେ ସାଇନ୍ସଟା ମୋତେ ବହୁତ ଭଲ ଲାଗେ ତ ସେତେବେଳେ ଆମ କେତେ ଏକ୍ଜିବିସନ୍ ସବୁ ହୁଏ ସାଇନ୍ସ ଏକ୍ଜିବିସନ୍ ସବୁ ବହୁତ ଯେତେବେଳେ ହୁଏ ତ ସେଥିରେ ମାନେ ଆମେ ଆମେ ଯାହା ଯାହା ମାନେ ମୁଁ ଭାବିଥିବି ମାନେ ଆଇଡ଼ିଆଟେ କିଛି କ'ଣ ଏମିତି କଲେ ଏଇଟା ଯଦି ହେଇପାରିବ କିଛି ରିସର୍ଚ୍ଚରେ ହଁ ଏଇଟା ନୂଆ ତରିକା ଅଛି ତ ସେଇଟା ମୁଁ ପ୍ରଦର୍ଶନୀରେ ସେଇଟା ମୁଁ ଏକ୍ଜିବିଟ୍ ବି କରିଛି ତାପରେ ମଝିରେ ଆମର ଥିଲା ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚ ତ ମୋତେ ଆଷ୍ଟ୍ରୋନମି ସେଇଟା ସବୁ ସେତେବେଳେ ଭଲ ଲାଗେ ତ ମୁଁ ମୋର ଗୋଟେ ବନେଇଥିଲି କେମିତି ଆମେ ମାନେ ରିୟୁଜେବୁଲ୍ ମାନେ ମେଟେରିଆଲରୁ କି ଆମେ ଯେଉଁ କେମିତି ଆମେ ରକେଟ୍ଟା ବିଲ୍ଡଅପ୍ କରିପାରିବା ତାପରେ ବାକି ସବୁ ପ୍ରୋଜେକ୍ଟ ଯାକ ବି ଆମେ କେମିତି କ'ଣ କଲେ କେମିତି ହେବ ମାନେ ତା'ର ତ ସେଇଟା ସବୁ ମୁଁ ସେଇଟା ମାନେ ମୁଁ ଏକ୍ଜିବିସନ୍ ମାନେ କରିଛି ଯାହା ଯାହା ମାନେ ରିସର୍ଚ୍ଚ ଉପରେ ଯାହା ଯେତିକି ଥିବ ତ ସେଇଟା ମୁଁ ସବୁ କରିଥିଲି ସଫଳତା ଭାରକ୍ରାନ୍ତ କରୁଛି ନା ଅଧିକ ଦାୟିତ୍ୱ ବଢ଼ାଉଛି କହିବା ସତତ କହିଲେ ସେଇଟା ଅଧିକ ଦାୟିତ୍ୱ ବଢ଼ାଉଛି ମାନେ ଆମେ ଯେତେ ସଫଳତା ହେଉଛୁ ଲୋକଙ୍କ ମାଇଣ୍ଡରେ ନା ଅଧିକ ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଯାଉଛି କି ହଁ ଏବେ ଏତିକି କଲାଣି ତ ନେକ୍ସଟ ଟାଇମ୍ ଆହୁରି ଏତିକି ଅଧିକ ମାନେ ଆମକୁ ଆହୁରି ଅଧିକ ହେବ ତ ସେଇଟା ଗୋଟେ ଥାଏ କି ହଁ ମୋତେ ଏବେ ମୁଁ ଏତିକି କରିଛି ମାନେ ନେକ୍ସଟ ଟାଇମ୍ରେ ଆହୁରି ଭଲ କରିବାକୁ ମୋତେ ପଡ଼ିବ ତ ସେଇଟା ଗୋଟେ ଦାୟିତ୍ୱ ଟାଇପ୍କୁ ରହିଯାଏ ସେଇଟା ମାମା ହେଉଛନ୍ତି ସାଇନ୍ସ ଟିଚର୍ ଆଉ ବାପା ହେଉଛନ୍ତି ଇଞ୍ଜିନିୟରିଂ କେମିତି ଏ ଦୁଇଟା ତ ଅଲଗା ଅଲଗା ମାନେ କାମ ଫାକଲ୍ଟି ଅଲଗା ଅଲଗା ତେଣୁ କେମିତି କ'ଣ ତମେ ଦୁଇ ଜଣଙ୍କ ଠୁ କି କ'ଣ ସବୁ ଇନ୍ସପିରେସନ୍ ପାଉଛ କେମିତି କାମ କରିବାକୁ ଆର୍ଟ ତ ଏ ଦୁଇଟା ଭିତରେ କିଛି ନାହିଁ ସେତେବେଳେ ତମେ କେମିତି ମଝିରେ ଆର୍ଟ ବସିଲ ଆର୍ଟଟା ତ ମୁଁ ମାନେ ମୋତେ କଲର୍ ଦେଖିଲେ ମୋତେ ବହୁତ ଭଲ ଲାଗେ ହଁ କିଛି କଲର୍ଫୁଲ୍ ଜିନିଷ ଅଛି ତ ତାକୁ ନେଇକି ମୁଁ କିଛି ନା କିଛି ଗୋଟେ ବନେଇ ଦିଏ ତ ଆର୍ଟଟା ସେଇଟା ମୋର ଏମିତି ମାମା ବି ମାଗେ ତାଙ୍କେ ତାଙ୍କ ସବୁ ମାମା କ୍ରାଫ୍ଟ କରୁଥିଲେ ଆଗେ ତ ସିଏ ସବୁ ଯେମିତି ୱାଲ୍ରେ ହ୍ୟାଣ୍ଡିକ୍ରାଫ୍ଟ କରିବେ କି କିଛି ଥ୍ରେଡିଂରେ କିଛି କ୍ରାଫ୍ଟ କରି ରଖିବେ ତ ମାମା ଦେଖି ହଁ ସେ କ୍ରାଫ୍ଟ କରନ୍ତି କି ହଁ ମୋତେ ବି ହଁ କ୍ରାଫ୍ଟ କ'ଣ କିଛି କରୁଛନ୍ତି କିଛି ନୂଆ ନୂଆ ଗୋଟେ ଜିନିଷଟା ବନଉଛନ୍ତି ତ ତାପରେ କଲର୍ସ ଦେଖି ମୁଁ ମୋ ନିଜ ତାପରେ ଷ୍ଟାର୍ଟ କରିଥିଲି ଆର୍ଟ କରିବା ଆଉ ବିଜ୍ଞାନ ମାମା ସାଇନ୍ସ ହଁ ପଢ଼ନ୍ତି କି ସାଇନ୍ସ ବି ତାଙ୍କ ଯେଉଁ କୁହନ୍ତି ଏଇଟା ହେଇଛି ତ ସେଇଟା ମୋତେ ଭଲ ଲାଗେ ତାପରେ ଯେଉଁ ଇଞ୍ଜିନିୟରିଂରେ ସେ ଜିନିଷଟା ଯାହା ଆମେ ଭାବୁଛୁ ଇଞ୍ଜିନିୟରିଂ ଆମେ ସେଇଟା ବନଉଛୁ ତ ସେଇଟା ସେ ଟାଇପ୍ କନେକ୍ଟ ହେଲା ହଁ ମୁଁ ଯାହା ଭାବିଲି ଆଇଡ଼ିଆ ଏବେ ମୁଁ ସେଇଟା ବନେଇ ପାରିବି ନିଜେ ତ ସେଇଟା ମାମାଠୁ ହଁ ଆଇଡ଼ିଆ କେମିତି କରନ୍ତି ଆଉ ବାପାଠୁ କେମିତି ତାକୁ ଆଇଡ଼ିଆଟା ବନାନ୍ତି କେମିତି ତ ସେଇଟା ମୁଁ ଶିଖିଛି ସାନ ଭଉଣୀ କେମିତି କ'ଣ ସହଯୋଗ କରନ୍ତି ତୁମର ଯେଉଁ ଆର୍ଟ କରିବାରେ ଅନ୍ୟାନ୍ୟ କାର୍ଯ୍ୟ କରିବାରେ କେମିତି କ'ଣ ସହଯୋଗ ସିଏ ବି ତାକୁ ବି ଏଗୁଡ଼ା ଭଲ ଲାଗେ ସେମାନେ ଆଡ୍ କରି ଦେଖି ଦେଖି ସିଏ ବି ତାକୁ ବି ସିଏ ବି ଭଲ ଲାଗିଲା ତ ସିଏ ବି ଆଡ୍ କରିବା ଷ୍ଟାର୍ଟ କରିଲା ସିଏ ମୁଁ କଲର୍ରେ କରେ ତାକୁ ଭଲ ଲାଗେ ଇଏରେ କରିବା ପାଇଁ ପେନସିଲ୍ରେ ଚାର୍କୋଲ୍ରେ କି ଗ୍ରାଫାଇଟ୍ରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ କଲେ ଲୋକଙ୍କ ସ୍କେଚ୍ ବନେଇବା କି କେଉଁଟା ଦେଖିଲେ ସେ କେମିତି ବନାନ୍ତି ଯେଉଁ ପେନସିଲ୍ରେ ତ ସିଏ ସେଇଟା ଦେଖି ସିଏ ତାପରେ ବନେଇବା ଷ୍ଟାର୍ଟ କଲା ତାପରେ ତାକୁ ବେଶୀ ଭଲ ଲାଗେ କ୍ରାଫ୍ଟ ଯାକ ଭଲ ଲାଗେ ଯେ ମାମା ଯେମିତି କ୍ରାଫ୍ଟ ଯେମିତି ତାଙ୍କୁ କରୁଥିଲେ ତ ସିଏ ବି ସେମିତି ତାକୁ ସବୁ ଜିନିଷରେ କିଛି ଗୋଟେ ନୂଆ ଜିନିଷଟେ ବନେଇଦେବା କ୍ରାଫ୍ଟରେ ମାନେ ପେପରରେ ସେ ପେପର ମାନେ ନ୍ୟୁଜ୍ ପେପର ୟୁଜ୍ କରିକି ଗୋଟେ ଫ୍ଲାୱାର ବାସ୍କେଟ୍ ଗୋଟେ ସାଇକେଲ ଗୋଟେ ଶଗଡ଼ ତ ସେଥିରେ ତାପରେ ତାକୁ ମାନେ ସେ ତା'ର ମୁଁ ଯେମିତି ଡ୍ରଇଂ କରେ ତାକୁ ସେ କ୍ରାଫ୍ଟରେ ସେଗୁଡ଼ା ସବୁ କରେ 3D ଟାଇପ୍କା ସେ ବନାଏ
ତ ସିଏ ସେ ସେଠୁ ମୁଁ ତାର ମୋର ଦେଖି ମିଶାମିଶି କରି ବେଳେବେଳେ ତାକୁ ବି ମୁଁ ହେଲ୍ପ କରିଦିଏ। ହଁ ସିଏ କିଛି ବନେଇଲା କ୍ରାଫ୍ଟ, ସେଥିରେ ଯଦି କିଛି ଡ୍ରଇଂ ଜିନିଷ ରହିଲା ତ ମୁଁ ସେଇଟା ଡ୍ରଇଂ କରିଦେଉଥିବି କି କିଛି କ'ଣ ରହିଲା। ତ ମିଶାମିଶି କରିକି ଆମେ କେତେ ଏବେ ଲକଡାଉନ୍ ଟାଇମ୍ରେ ବି ଯେମିତି ବହୁତ ଜାଗା ପ୍ଲାଷ୍ଟିକ୍ ବୋଟଲ୍ ଯେମିତି ୱେଷ୍ଟ ହେଇକି ସବୁ ପଡ଼ିଥିଲା, ମାନେ ସେଇଟା ତ ଆମେ ବେଷ୍ଟ ଇଏ ହେବ ଏ ଯେଉଁ କ୍ଲାଇମେଟ୍ ପାଇଁ ଖରାପ ଏନ୍ଭାରମେଣ୍ଟ ପାଇଁ। ତ ସେଇଟା ଆମେ ତାକୁ କାଟିକି ପେଣ୍ଟରେ ମୁଁ ଯେଉଁ କଲର୍ ଦେଇକି ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଯେମିତି ପିଲାବେଳେ ଆମେ ଯେମିତି କାର୍ଟୁନ୍ ଯାଉ ଯାଉ ଦେଖି ଦେଖି ଆସୁଛୁ ଯେମିତି ଶକ୍ତିମାନ ଏଗୁଡ଼ା ସବୁ, ତ ସେଇଟା ସବୁ ଆମେ ଡ୍ରଇଂ କରିକି ସେଇଟା ସବୁ ଆମେ ରଖିଲୁ ତାକି ସେଥିରେ ଆମେ ଗଛ ବି ଆମେ ଚାହିଁଲେ ଲଗେଇ ପାରିବା ସେ ପ୍ଲାଷ୍ଟିକ୍ ବୋଟଲ୍ ଛୋଟ ଛୋଟ ବୋଟଲ୍ରେ। ତ ଆମେ ଏମିତି ସବୁ କେତେ ଜିନିଷ ଯେଉଁ ସେଇଟା ସବୁ ଆମେ ୟୁଜ୍ କରିକି କେତେ କ'ଣ କ୍ରାଫ୍ଟ ଯାକ ସବୁ ବନେଇଥିଲୁ। ଏବେ କେତେବେଳେ ମାମା ବାପାଙ୍କର ଛବି ଆଙ୍କିବାକୁ ଇଚ୍ଛା ହେଇନି? ହଁ ସେଇଟା ମୁଁ କରିଥିଲି, ସେଇଟା ମାନେ ମୁଁ ମୋ ସ୍କେଚ୍ ତ ମୋର ଖାଲି ନର୍ମାଲ୍ କରେ, ମୁଁ ଏତେ ସେଡ଼ିନ୍ ମାନେ ଏମିତି ପେନସିଲ୍ ସ୍କେଚ୍ ଆର୍ଟିଷ୍ଟ ପୁରା କରେନି, ବଟ୍ ମୁଁ ଥରେ ମାମା ବାପାଙ୍କର ସ୍କେଚ୍ ବନେଇଥିଲି, ମାନେ ଯେତେବେଳେ ପିଲାବେଳେ ପେନସିଲ୍ କରିଥିଲି ଏମିତି ଆଉଟଲାଇନ୍ କରି ବନେଇ ଦେଇଥିଲି, ହଁ ଟିକେ ଟିକେ ମିଶୁଛି, ହଁ ହେଇଗଲା ମାମା ବାପାଙ୍କ ସ୍କେଚ୍। ତ ସେଇଟା ତାଙ୍କର ମୁଁ ମୋର ଆନିଭର୍ସରୀରେ ଗିଫ୍ଟ କରିଥିଲି ସେ ସ୍କେଚ୍ଟା। ତା'ପରେ ଏବେ ଡିଜିଟାଲ୍ ଆର୍ଟ ଶିଖିଲା ପରେ ଡିଜିଟାଲ୍ରେ ବି ତାଙ୍କର କରିଥିଲି। ଆଉ ମୋ ଭଉଣୀ ଯେ ସିଏ ବହୁତ ଭଲ ଲୋକଙ୍କର ପୁରା ଏକ୍ଜାକ୍ଟ ସ୍କେଚ୍ କରିଦିଏ, ତ ସିଏ ଥରେ କରିଥିଲା ଆମ ବାପାଙ୍କର ସ୍କେଚ୍ ପୁରା ଏକ୍ଜାକ୍ଟ ବନେଇଛି। ମୋର ଗୋଟେ ପ୍ରଶ୍ନ, ଭଲ ଭାବରେ ଶୁଣ, ରିପ୍ସାରାଣୀ ନାୟକ ମୁଣ୍ଡରେ ଗୋଟେ ଟୋପି ଲଗା ହେବ, ହାତରେ ଗୋଟେ ରୁଲ୍ ବାଡ଼ି, ଆଉ ପଛରେ ଗୋଟେ ମାଟିଆ ପୋଷାକ ପିନ୍ଧିଥିବା କିଛି ଲୋକ ଛିଡ଼ା ହେଇଥିବେ, ବଜାର ଭିତରେ ଗୋଟେ ଝିଅକୁ ଅସଦ ବ୍ୟବହାର କରାଗଲା, ତାହେଲେ ରିପ୍ସାରାଣୀ ସେଠି କ'ଣ କରିବେ? ସେଇଟା ଯଦି କରିଲେ ମାନେ ମୁଁ ମାନେ ସିଧା ଯାଇକି ମାନେ ମୁଁ ଯିଏ ତାକୁ କରିଥିଲା ତ ସେମାନଙ୍କୁ ମୁଁ ଆଉ ଦେଖିବିନି କି ଲୋକ କିଏ କ'ଣ କରୁଛି କି କିଏ ଅର୍କେ, ସିଧା ମୁଁ ତାକୁ ଯାଇକି ସେ ଝିଅ ଥିଲା ଫାଇଟ୍ ତ କରୁଥିବ, ସେ ଯିଏ ବଦମାସି କରୁଥିବ ତା ସହିତ ମିଶିକି ମୁଁ ବି ଯିଏ ବଦମାସି କରୁଥିବ ସେମାନଙ୍କୁ ବି ତାଙ୍କ ସହିତ ମାନେ ଇଏ କରିକି ମାନେ ଲଢ଼ିକି ତାଙ୍କୁ ମାନେ କେମିତି ଯେମିତି ପନିଶମେଣ୍ଟ ଟାଇପ୍ଟା ମିଳିବ ଲାଗି ସେମାନେ ଖସିକି ଯେମିତି ନ ପଳାନ୍ତୁ। ତ ସାଙ୍ଗେ ସାଙ୍ଗେ ମୁଁ ଫାଇଟ୍ କରି ଯିବା ପଡ଼ିଲା ପୋଲିସକୁ ଆଗେ କଲ୍ କରି ଡାକିଦେଇଥିବି, ତା'ପରେ ସେ ଝିଅ ସହିତ ବି ମୁଁ ବି ମାନେ ତା ସହିତ ଫାଇଟ୍ କରିବି, ତାକି ତା'ପରେ ଲୋକଙ୍କୁ ବି ହେଲ୍ପ ପାଇଁ ମାଗିବି, ଯଦି କିଏ ପାଖରେ ସରାଉଣ୍ଡିଂରେ ଥିବେ କି ତାକୁ କହିବି କି ତମମାନେ ସେମାନଙ୍କ ଡ୍ୟୁଟି ବି ତମମାନେ ବି ଆସି ହେଲ୍ପ କରିବା କଥା। ରିପ୍ସାରାଣୀ କରାଟେରେ ଚମ୍ପିଆନ୍ ଅଛନ୍ତି, କେତେବେଳେ କାହା ଉପରେ ହାତ ଉଠିଛି କି କାହା ଉପରେ କେତେବେଳେ ହେଇଛି ଏମିତି ସମୟ ଆସିଛି? ନା ସେମିତି ତ ମାନେ ସେମିତି କେବେ ତ ଆସିନି, ବଟ୍ ହଁ ମାନେ ଶିଖିଦେଇଥିଲି ମାନେ ସେ ନିଜ ପାଇଁ ଭଲ, ମାନେ କେବେ ଯଦି ଆସିବ ତ ସାନ ଭଉଣୀ ଉପରେ ହେଇନି ହଁ ସେଇଟା ଘରେ ମାରପିଟା ଆମର ସବୁବେଳେ ମାନେ ଚାଲୁଥିବ, ମାନେ ହଁ ଶିଖିଦେଇଥିବି ହଁ କରେ କହିବି ତୁ ମୋତେ ମାରିବି ବୋଲି ମୁଁ ଶିଖିଯାଇଛି ଡିଫେନ୍ସ କରିବା, ତ ମୁଁ ତତେ କିଛି କରିପାରିବିନି। ତ ଘରେ ଭଉଣୀ ସହିତ କି ଏମିତି ମାନେ ମଜାକରେ ଯାହା ହେଇଛି ସତରେ କେବେ ଏମିତି ହେଇନି। ଯଦି କେତେବେଳେ ଏମିତି ଗୋଟେ ପରିସ୍ଥିତି ଜୁଟେ ଯେଉଁଥିରେ କି ତମେ ଅସହାୟ ହେଇପଡ଼ୁଛ ଏବଂ ତମ ପ୍ରତି ଆକ୍ରମଣ ହେଉଛି, ତାହେଲେ କରାଟେ କେମିତି ସାହାଯ୍ୟ କରିବ? ସେ ଟାଇମ୍ରେ ତ ମେଣ୍ଟାଲି ମେନ୍ ଷ୍ଟ୍ରଙ୍ଗ୍ ଥିବା ଦରକାର, ଯଦି ମାନେ ସେ ଟାଇମ୍ ଯଦି ଯେତେ ଆମକୁ ଡିଫେନ୍ସ ଯେତେ ଆସୁଥିବ ବି ଯଦି ଆମେ ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ୍ ନଥିବା ତ ସେ ଯାହା ଶିଖିଛ ସେଇଟା ବି କିଛି କାମ ମାନେ ସେ ଟାଇମ୍ରେ ମାଇଣ୍ଡରେ କିଛି ମନ ବି ଆସିବନି। ତ ଯଦି ମୁଁ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ୍ ରଖିଥିବି ଯଦି ସେ ଟାଇପ୍ରେ କିଛି ସିଚୁଏସନ୍ ଯଦି ଆସିଲା ତ ମୁଁ ମାନେ ଫାଇଟ୍ କରିବା ପାଇଁ ଯାହା ଯାହା ମାନେ ମୁଁ ଯେତିକି ଜାଣିଥିବି ଟେକ୍ନିକ୍ କି କ'ଣ କେମିତି ଡିଫେନ୍ସ ମାନେ ଯାହା ଯାହା ତ ସେଇଟା ମୁଁ ୟୁଜ୍ କରିକି ଲଢ଼ି ପାରିବି ସେ ତଳ। ରିପ୍ସାରାଣୀ କରାଟି ଚମ୍ପିଅନ୍, ରିପ୍ସାରାଣୀ ଭଲ ଆର୍ଟିଷ୍ଟ, ଆଉ ରିପ୍ସାରାଣୀ ଜଣେ ଭଲ ଡ୍ୟାନ୍ସର, ଆଉ କ'ଣ ଛାଡ଼ିଗଲେ? ଆଉ ତ ଏବେ ଚାଲିଛି ଭଲ ମଣିଷ ହବା, ଆଉ ଭଲ ମଣିଷ ହବା, ଭଲ ମଣିଷର କ'ଣ ସଂଜ୍ଞା? ସେଇଟା ତ ଏକ ତା ଡେଫିନେସନ୍ ତ ଏମିତି ମାନେ ଏମିତି ପରଫେକ୍ଟ ଡେଫିନେସନ୍ ତ କିଛି ନଥାଏ ତା'ର, ଯାହା ଲୋକଙ୍କୁ ଲୋକଙ୍କୁ ଭେରିଏ ମାନେ ଡିଫରେଣ୍ଟ କରିବ ଯେ କିଏ କେମିତି ତା ଇଏରେ ଭଲ ମଣିଷ ହବ। ତ ମୋ ହିସାବରେ ମୁଁ ହେବି ଯାଇକି ଲୋକଙ୍କୁ କାହାକୁ କିଛି ଖରାପ ନ କି ଖରାପ ନ ଭାବୁ ଇଏ କି କାହାକୁ ଆଘାତ ନ ପହଞ୍ଚୁ ମୋ କଥାରୁ କି କିଛି କାମରୁ, ତ ସେଇଟା ମୁଁ ସେତିକି ହେଇପାରିବି। ସେମିତି ରିପ୍ସାରାଣୀ ସାଇଣ୍ଟିଷ୍ଟ ହେବାର ଇଚ୍ଛା ରଖିଛନ୍ତି, ହଁ କ'ଣ କରିବେ କି ସାଇଣ୍ଟିଷ୍ଟ କ'ଣ ହେବ? ମୁଁ ଏବେ ମାଷ୍ଟର୍ କରୁଛି ନାନୋ ଟେକ୍ନୋଲୋଜିରେ, ତ ମୋତେ ମୁଁ ସ୍ପେସ୍ ସାଇନ୍ସ ଉପରେ ମୋତେ ବହୁତ ଭଲ ଲାଗେ, ତ ମୁଁ ସେତେବେଳେ ମାନେ କେମିତି ଆମର ମାନେ ସ୍ପେସ୍ ସାଇନ୍ସରେ କେମିତି ମାନେ ନାନୋ ଟେକ୍ନୋଲୋଜି ୟୁଜ୍ କରିକି କେମିତି କ'ଣ ଗୋଟେ କିଛି ମାନେ ଜିନିଷଟା ଯେମିତି ଆମ କେତେବେଳେ ଯାହା ଯାହା ଆମେ ପ୍ରୋବ୍ଲେମ୍ ଫେସ୍ କରୁଛେ ତ ତା'ର ସଲ୍ୟୁସନ୍ କେମିତି ବାହାରିବ, ତ ସେଇଟା ତା'ପରେ ମୁଁ ମାନେ ରିସର୍ଚ୍ଚ କରିକି ଚାହିଁକି ମାନେ ଯେମିତି ସବୁ ଜନତାମାନେ ବି ଯେମିତି କେମିତି ଫାଇଦା ହେବ ସେ ଜିନିଷଟା କରିଲେ, ତ ସେଇଟା ମୁଁ କରିବାକୁ ଚାହେଁ। କ'ଣ ଆପଣ ସେଇଟା ଟିକେ ଖୋଲା କୁହନ୍ତୁ, କ'ଣ ଆପଣ ସାଧାରଣ ଲୋକଙ୍କର କ'ଣ ଫାଇଦା ହେବ? କ'ଣ
माने जेंति आमे जिन स्पेस आमे जिन जे सैटेलाइट जका लॉन्च हुए तापर कि किछि रॉकेट जा भी आमे करू तो सब जाय कि भी रॉकेट जला पड़े तो सेटा सब स्पेस पोल्यूशन सब जगह हुए तापुरे आमे फ्यूचर रे भी प्लान अछि मार्स को जो जिबार अछि भी सेडा तो सेडा माने मु कोन कोन माने करिले तकि इजी रहबे तकि आमे जदि आमे जब सपोज जदि मार्स रे भी जाय कि जदि आमे बेस बनेबा तो केंदि कोन करिले के को टाइप रे माने केंदि फ्यूल कंजप्शन केंदि कोन हबो तो सेडा विषय माने मते सॉल्यूशन दबे रिसर्च करू सॉल्यूशन माने काडियार सेडा इच्छा अछि ओडिया वर्णमाला को नै आपण जो तयारी करछंती ओडिसार कला संस्कृति को ता विषय टिके आपण केंदि कोन करछंती देखन थुरी मो से 64 ड्रेस अच्छे सब अक्षर को लेकिन तो सब अक्षर में मुझे देखे थी तो सब जमी अक्षर को लेकिन किसी बनई हो जमी ठर गोटे कोणार्क चक्रटे हम कि किसी बैत डा जमी नियर हो पार तो से नहीं कहले ये प्रथम अक्षर नहीं कि किसी वार्ड रू जब किसी बाहर जमी धौली धरू जब किसी हो ना जमी मुझे बनती रथजात्रा तो रथजात्रा थर मुझ रथटा नहीं मोर थी कि 30 जिला कि देखापी तो से मुझे 30 जिला जमी देखे हम तो मुझे मझे मझे से अक्षरटा जमी देखे हम मुझे हिसाब से सब बनई तो थे मुझे रथजात्रा तीन टा रथ बनई आउ साइड रे बॉर्डर रे पट्टचित्र बॉर्डर टा देथिले तापरे और मो पसापल्ली प्रिंट जमे पसापल्ली टेक्सटाइल जडा अछे मो ओडिसा रे बहुत सेडा सेथरे मो गोटे गोटे पैटर्न रे मो अ लिखी थिले सेथरे अटा करथिले थरे रथ तापरे जो शहर रे जो खेर मुदुली गाडिया गोटे इको विलेज अछे ओडिसा रो तो सेथरे से माने गांरे तांकर माने इको विलेज ओडिसा रे फास्ट इको विलेज सेटा तो तांकर केमिति इको फ्रेंडली एनवायरमेंट करंती किंतु तांक घरे किंतु सब चित्र करके सुंदर से माने डेकोरेट भी करंती तो सेथरे मु अखरेटा देखि के माने चित्ता जिना में बनो तो सेडा करके मु देखिथिले तापरे सरे सियालिया गाँव करते जमी शनि सिंहनापुर आम जानचु से बहुत ही अच्छे प्रसिद्ध तर जिन चोरी सीट हुए नहीं कि कबाट कि बाड़ कि न था ओडिशा भी अच्छे से सियालिया गाँ से भी कबाट कि गाँव रमा आज जाए चोरी होनी तो सैटा मुझे देखे तापरे रोडे देवगढ़ कैलाश कैलाश राजावाटी गोटे अच्छे पैलेसटा बहुत पुर्णा पैलेस तो सैटा मुझे देखे एड तो एमती मुझे बहुत जगह इन सब करी अक्षर रिलेटेड किसी सब कला संस्कृति बहुत सुंदर काम हो विश्वस्तर से यह सुनाम अर्जन कर पुरस्कृत होती से आम सर तपन सत्य तरफ आपको अनेक अनेक शुभेच्छा आपण कॉइन भी कलेक्शन करें कॉइन विभिन्न देशर विभिन्न जगह कॉइन कर कॉइन कलेक्शन देखा आपण विभिन्न मूर्ति तैयारी करगज कुटारे आर्ट कर पेंटिंग आर्ट कर कैनवास सब कर देखा जे मुझे चाहिए कौन आप भाई आप स्वप्न राजकुमार केमती से विषय भावनी तथा केमी व्यक्तित्व रहा दरकार आपण एत बड़ टैलेंटेड झील आपण अनेक धीरे आपंकर दक्षता अच्छी केमती आप जे मैंने सपोर्टिव थी आओ मैंने मुझा मानने मानने जो मुझा चाहूँगी करापी कि जो कहते जमी हाँ परमिशन पचरा जाए परमिशन फास्ट प्लेस आसे कहीं परमिशन कहीं किए पचार से मोर जो कर जे जहाँ कर मिसे के कोऑर्डिनेशन जमी रो थो तो मैंने सेमती मानने जे मैंने अंडरस्टैंडिंग थी दरकार धन्यवाद तार तो जो क्रिएटिविटी गुड़ाक माने मु तार माने छोटर जमी तुलसी दुई पत्र आसे तो से छोटर ही मुझे माने देखी थी जितेबले सी एलकेजी पढ़ुला जितेबले से जो ड्रॉइंग गुड़ाक आसे माने वर्कशीट्रे से एत्ते निखुण भाव से कलर दे थी एलकेजी टीचर मैंने कहीं भी विश्वास कर मानने से निजे कर समस्ते कहते तो मामा करो मामा कर तो मुझे जाए नहींक आस स्कूल रु टीचर मैंने मत पचारती अच्छा मैडम सेटा रिप्सा आपड़ कहीं तार सबूक आप कहीं दौना तो मुझे जो कहली मुझा करनी से सबूक से करते जाने विश्वास कले कितु से छोटर ही से पूरा अति निखुण भाव ड्रईंग गुड़ाक बहुत भलि कै
ଆଉ ତାପରେ ଛୋଟରୁ ହିଁ ତାର ମାନେ ପ୍ରତ୍ୟେକ କଥାରେ ମାନେ କିଛି ଗୋଟେ ନୂଆ ଗୋଟେ କରିବାର ତାର ମନ ଭିତରେ ଗୋଟେ ଜିଜ୍ଞାସା ରହେ। ଆଉ ମନରେ ତ ତାର ବହୁତ ମାନେ ଆଖିରେ ଆଖିରେ ସ୍ୱପ୍ନ ଏବେ ବି ମାନେ ପୁରିକି ରହିଛି। ଆଉ ଲାଇଫରେ ସେ ମାନେ ନିଜକୁ ମାନେ ମାନେ ସୋସାଇଟିରେ ଯେମିତି ନିଜକୁ ନିଜର ପରିଚୟ ସେ ଚାହୁଁନି ଯେ ମାନେ ମୁଁ ମାନେ ୟା ମାନେ ସପୋଜ ରାଜେନ୍ଦ୍ର ପ୍ରସାଦ ନାୟକଙ୍କ ଝିଅ କି ୟାର ସ୍ତ୍ରୀ କି ୟାର ମାନେ ଝିଅ ସେମାନେ ସବୁବେଳେ ସେ ରିପ୍ସା ତାର ନିଜର ଗୋଟେ ପରିଚୟ କରିବାକୁ ସେ ମାନେ ସବୁବେଳେ ତାର ଲକ୍ଷ୍ୟ ଏଇଟା। ପିଲାବେଳେ ଲାଇକ୍ ସେ ମୋତେ ସବୁ ଡ୍ରଇଂ ବଗେରା ଶିଖଉଥିଲେ, କାଇଣ୍ଡ ଅଫ୍ ମୋତେ ଯାହା ବି ଆସୁନଥିଲା ସେ ମୋ ପ୍ରୋଜେକ୍ଟ ମୋଷ୍ଟଲି କରୁଥିଲେ। ଇଭେନ୍ କଲରିଂ, ୱାଟର୍ କଲର୍, ଲାଇକ୍ ମୁଁ ତ କେଉଁ ଡ୍ରଇଂ କ୍ଲାସ୍ ପାଖକୁ ଯାଇନି, ସେ ଗୋଟେ ଥର ଯାହା ଯାଇଥିଲା ଶିଖିଥିଲା ଟିକେ ନା କ'ଣ, ସେ ଯାଇନଥିଲା ଏତେ। ବଟ୍ ଦେନ୍ ମୋ ଟିଚର୍ ସେ ଥିଲା, ମାନେ ପିଲାବେଳେ ବି ସେ ମୋତେ ସବୁ ଡ୍ରଇଂ କରିବା ଶିଖଉଥିଲା, ଲାଇକ୍ ସାଇଡ୍ ଫେସ୍ କେମିତି ବନା ହେବ, ହ୍ୟୁମାନ୍ ଫେସ୍ କେମିତି ବନା ହେବ, ଇଭେନ୍ ଲାଇକ୍ ବେସିକ୍ସ ମୋତେ ଜଣାନଥିଲା। ଲାଇକ୍ ତାକୁ ଦେଖୁଥିଲେ ସେ ଡ୍ରଇଂ କମ୍ପିଟିସନ୍ ଯାଉଥିଲା, ତ ଆଇ ୱାଜ୍ ଲାଇକ୍ କି ହଁ ସେ ଯାଉଛି ତ ମୁଁ ବି ଯିବି, ଲାଇକ୍ ସେ କରୁଛି ତ ମୁଁ ବି କରିବି। ମାନେ ତାକୁ କପି ପେଷ୍ଟ କାଇଣ୍ଡ ଅଫ୍ ତାକୁ ଦେଖି ଦେଖି ମୁଁ ତା'ଠୁ ଇନ୍ସପିରେସନ୍ ନେଇକି ମୁଁ କଲି। ଦେନ୍ ଲାଇକ୍ ସେ ହିଁ ମୋତେ ଶିଖେଇଲା କି ନିଜ ଷ୍ଟାଇଲ୍ କେମିତି ଡିସ୍କଭର କରିବୁ ଡ୍ରଇଂରେ, ଲାଇକ୍ ସେ ମୋତେ ଶିଖେଇଲା କି ଏଇଟା ହେଉଛି ମୋ ଷ୍ଟାଇଲ୍, ସେଇଟା ତୋ ଡିଜାଇନ୍, ଲାଇକ୍ ସେହି କାଇଣ୍ଡ ଅଫ୍ ଇନ୍ସପିରେସନ୍ କଲେ। ଇଭେନ୍ ନିଫ୍ଟରେ ମୁଁ ଏବେ ଜଏନ୍ କରିଛି ଜଷ୍ଟ ବିକଜ୍ ତା ପାଇଁ, ନହେଲେ ଲାଇକ୍ ଘରେ ତ ଲାଇକ୍ ସାଇନ୍ସ ବଗେରା କହୁଥିଲେ, ବଟ୍ ଦେନ୍ ସେ କହିଲା କି ନାଇଁ ତୋର ଡ୍ରଇଂ ଭଲ ହେଉଛି ତୁ ଡିଜାଇନିଂ କର। ଦେନ୍ ଅଗେନ୍ ସେ ଲାଇକ୍ ଛୋଟବେଳୁ ନେଇକି ଅବ୍ ତକ୍ ସେହି ମୋ ଇନ୍ସପିରେସନ୍ ସବୁ ଜିନିଷ ପାଇଁ, ଡ୍ରଇଂ ଡିଜାଇନିଂ ଏବେ ମୁଁ ଯାହା ବି ଅଛି ଯାହା ବି ଡିଜାଇନ୍ କରୁଛି ସେହି ମୋ ଇନ୍ସପିରେସନ୍, ଇଭେନ୍ ମୁଁ ଆସାଇନମେଣ୍ଟସ୍ରେ ବି ସେହି ହେଲ୍ପ କରେ। ତ ଲାଇକ୍ ସି ଇଜ୍ କାଇଣ୍ଡ ଅଫ୍ ମାଇ ଗାଇଡ୍ ଟିଚର୍ ଇନ୍ସପିରେସନ୍, ଲାଇକ୍ କ'ଣ କହିବି, ତ କାଇଣ୍ଡ ଅଫ୍ ସେ ସେମିତି ମୋ ପାଇଁ ପିଲାବେଳୁ ହୁଏ। ଛୋଟ ଛୁଆଟି ବେଳୁ ସେ ତାର ସବୁବେଳେ ମୁଁ ଯେପରି ଗୋଟେ ମୋର କାହିଁକି ମୋ ଆମର ପରିବାର ଭିତରେ ଆମର ସମସ୍ତଙ୍କର ଗୋଟେ ଇନୋଭେଟିଭ ସମସ୍ତଙ୍କର ଥାଏ, ଛୋଟ ଛୁଆଟି ବେଳୁ ତାର ବି ସେହିପରି ମୁଁ ଯାହା କରୁଥିବି ମୋ ସାଙ୍ଗରେ ବସିବ, ସେ କ'ଣ କରୁଛି ସେ ଦେଖିବ, ତାକୁ ସେ ପୁଣି ଫଲୋଅପ୍ କରେ ତା ସାଙ୍ଗରେ। ସବୁବେଳେ ତାର ସେ ଗୋଟେ ହେଉଛି କ'ଣ ଗୋଟେ କରିବି ବୋଲି ସେ ହେଉଥିବ, ସ୍କୁଲ ଯାଉଥିବ ବି ସେ ଦେଖିବ ମୁଁ ବା କୌଣସି କେତେବେଳେ ମୋର ଏବେ ବି ମନେ ଅଛି ଛୋଟ ଛୁଆଟି ହେଇଥିଲା, ମୁଁ ଗାଡ଼ିରେ ଯେତେବେଳେ ଯାଇଥିବି ରାସ୍ତାରେ ରହିବି କେତେବେଳେ କୌଣସି କିଏ ଆସିବ ମୁଁ ମୋର ଇନ୍ କରୁଥିବି ଘରେ ବି, ସେତେବେଳେ ମୋର ଇନ୍ ଦେଖିକିରି ସେ ମୋର ଅବିକଳ କେମିତି ମୁଁ ଇନ୍ କରୁଛି କେମିତି ହାତ ଟେକିରି ସାର୍ଟକୁ ସଜଉଛି ସେ ସେଇଟା ଦେଖି ତାକୁ ଇଏ କରିବ, ସେ ବି ତା ମାମା ମାମା ପାପା ଏମିତି କରୁଛନ୍ତି। ତେଣୁ ସେଇ ଜିନିଷଟା ତା'ର ଗୋଟେ ଫଲୋଅପ୍ କରିକି ସେ କ୍ରିଏଟିଭ କେମିତି ଗୋଟେ ତାକୁ ଆଉ ଟିକିଏ ସେ କେମିତି କରିପାରେ ତା'ର ସେଇ ଜିନିଷଟା ଏବେ ବି ମୋର ମନେ ପଡ଼ୁଛି, ଆଉ ସବୁବେଳେ ମୁଁ ସେଇ ଜିନିଷଟା କେବେ ଭୁଲି ପାରୁନି। ଆପଣ କ'ଣ ତା ପାଇଁ ଚିନ୍ତା କରିଛନ୍ତି ତା'ର ଭବିଷ୍ୟତରେ? ତାକୁ ମୋର ମୋର ଆକ୍ଚୁଆଲି ତାକୁ ପ୍ରଥମରେ ଇଚ୍ଛା ହେଲା ଡାକ୍ତରୀ ପଢ଼ା ପାଇଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତ ଡାକ୍ତରୀ ନ ପଢ଼ି ଆଉଥରେ ପୁଣି ମୋରି ଇଞ୍ଜିନିୟରିଂରେ ତାକୁ ପଢ଼େଇଲି ସିଭିଲ ଇଞ୍ଜିନିୟରିଂ, କିନ୍ତୁ ସେଇ ଗୋଟେ ମୁଁ ଜୀବନରେ ଭୁଲ କରିଦେଲି ବୋଲି ଭାବୁଛି, କାହିଁକିନା ତାକୁ ମେକାନିକାଲ ମୁଁ ନିଜେ ମେକାନିକାଲ ଥାଇକରି ତାକୁ ମୁଁ ଯେଉଁ ସିଭିଲ ପଢ଼େଇଲି, ଯଦି ମେକାନିକାଲ ପଢ଼େଇଥିଲେ ଆଜି ତାକୁ ଆହୁରି ବହୁତ, କାହିଁକିନା ତା'ର ସ୍ପେସ୍ ଉପରେ ବହୁତ ଇଣ୍ଟରେଷ୍ଟ ଅଛି ପିଲାଟି ଦିନରୁ, ହୁଏତ ଆଜି ସେ ଆହୁରି ବହୁତ, କାହିଁକିନା ମେକାନିକାଲ ହେଉଛି ସ୍ପେସ୍ରେ ବହୁତ କାମ ମେକାନିକାଲ ଇଞ୍ଜିନିୟରଙ୍କର, ତେଣୁ ସେଇଟା ଯେଉଁଟାକି ମୁଁ ଗୋଟେ ଭୁଲ କରିଦେଇଛି, ତେଣୁ ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ଭୁଲକୁ ଆଉ ସୁଧାରିବା ପାଇଁ ଯେତେବେଳେ ଏମ୍ଟେକ୍ ଜଏନ୍ କଲା ସେ ନାନୋ ଟେକ୍ନୋଲୋଜି ପଢ଼ିବା ପାଇଁ ତାକୁ ବୋଲେ ହଉ ପଢ଼ମା ଯାହା ଅଛି ଯେତିକି ମୁଁ ପାରିବ ତୋତେ ସବୁବେଳେ ତୋ ପାଇଁ ଷ୍ଟାଣ୍ଡ ଅଛି, ତେଣୁ ତାକୁ ନାନୋ ଟେକ୍ନୋଲୋଜି ପଢ଼ିଛି IIT NIT କୁରୁକ୍ଷେତ୍ରରେ ପଢ଼ୁଛି ବର୍ତ୍ତମାନ ସେ ଦ୍ୱିତୀୟ ବର୍ଷ। ଇଏ ହେଉଛନ୍ତି ରିପ୍ସାରାଣୀ ନାୟକ, ଯିଏ ପ୍ରତିଯୋଗୀ ନିଜର ନିଜ ସହିତ ଅଛି ବୋଲି କୁହନ୍ତି, ଏବଂ ବିଜ୍ଞାନ ମାଧ୍ୟମରେ ସେ ସମାଜର ପରିବର୍ତ୍ତନ କରିବାକୁ ଚାହାନ୍ତି ଏବଂ ନିଜର ଆର୍ଟ ଆଉ କଳାକୁ ମଧ୍ୟ ଜନସାଧାରଣଙ୍କ ପାଖରେ ପରିଚିତ କରାଇବେ ଏବଂ ଅନେକ ଲୋକ ଏଥିରେ ଅନୁପ୍ରାଣିତ ହୁଅନ୍ତୁ ସେ କଥା ଚାହାନ୍ତି। ଆଜି ଆମର ଆଲୋଚନାକୁ ଏଇଠି ଶେଷ କରିବା। ହଁ, ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଆପଣ ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ଦେବାକୁ ମୋଟେ ଭୁଲିବେନି। ପୁଣି ଆମରି ସତ୍ୟରେ ଆଗାମୀ ଦିନରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ନମସ୍କାର।